ମୋର ପ୍ରିୟ ଶିଷ୍ୟ, ଆଜିର ଏହି ପ୍ରତିଯୋଗିତାମୂଳକ ବିଶ୍ୱରେ ଆମେ ପ୍ରାୟତଃ ଫଳାଫଳକୁ ନେଇ ଚିନ୍ତିତ ରହିଥାଉ। ମୁଁ ସଫଳ ହେବି କି ନାହିଁ, ଏହି ଗୋଟିଏ ପ୍ରଶ୍ନ ଆମର ଅଧା ଶକ୍ତି ଶୋଷିନିଏ। କିନ୍ତୁ ମନେରଖ, ସଫଳତା ସେହିମାନଙ୍କୁ ମିଳେ ଯେଉଁମାନେ ଫଳର ଚିନ୍ତା ଛାଡ଼ି କେବଳ ନିଜ କର୍ମ ଉପରେ ଏକାଗ୍ର ରୁହନ୍ତି। ଭଗବାନ ଶ୍ରୀକୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ ମଇଦାନରେ ଅର୍ଜୁନଙ୍କୁ ସଫଳତାର ଯେଉଁ ମନ୍ତ୍ର ଦେଇଥିଲେ, ତାହା ଆଜି ମଧ୍ୟ ଆମ ପାଇଁ ପ୍ରେରଣାର ଉତ୍ସ। ଗୀତାରୁ ଉଦାହରଣ, ଅର୍ଜୁନଙ୍କ ବିଷାଦ ଓ କର୍ମଯୋଗ। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ଭୟଭୀତ ହୋଇଯାଇଥିଲେ। ସେ ନିଜର ଆତ୍ମୀୟମାନଙ୍କୁ ଦେଖି ଧନୁଶର ତ୍ୟାଗ କରିଦେଇଥିଲେ। ସେ ସଫଳତା କିମ୍ବା ବିଫଳତା, ପାପ କିମ୍ବା ପୁଣ୍ୟ ବିଷୟରେ ଅଧିକ ଚିନ୍ତା କରି ନିଜର ମାନସିକ ସନ୍ତୁଳନ ହରାଇଥିଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ସଫଳତାର ମହାମନ୍ତ୍ର ଦେଇ କହିଥିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଅର୍ଥାତ୍ ତୁମର ଅଧିକାର କେବଳ କର୍ମ କରିବାରେ ଅଛି, ଫଳ ପ୍ରାପ୍ତିରେ ନୁହେଁ। ଶ୍ରୀକୃଷ୍ଣ ବୁଝାଇଲେ ଯେ ଯେତେବେଳେ ଜଣେ ବ୍ୟକ୍ତି ଫଳାଫଳ କଥା ଭାବେ, ସେ ଭୟ ଏବଂ ଚିନ୍ତାଗ୍ରସ୍ତ ହୋଇଯାଏ। କିନ୍ତୁ ଯେତେବେଳେ ସେ କର୍ମକୁ ହିଁ ପୂଜା ଭାବି କରେ, ତେବେ ସେ ଅସୀମ ଶକ୍ତିର ଅଧିକାରୀ ହୁଏ। ଅର୍ଜୁନ ଯେତେବେଳେ ଏହା ବୁଝିଲେ, ସେ ନିଜର ଗାଣ୍ଡିବ ଧନୁ ଉଠାଇଲେ ଏବଂ ଶେଷରେ ସଫଳତା ବିଜୟ ତାଙ୍କ ଚରଣ ସ୍ପର୍ଶ କଲା। ଶିଷ୍ୟ ପାଇଁ ଶିକ୍ଷା କନକ୍ଲୁଜନ ବଟ୍ସ। ଏହି କାହାଣୀରୁ ଆମକୁ 3ଟି ଗୁରୁତ୍ୱପୂର୍ଣ୍ଣ କଥା ଶିଖିବାକୁ ମିଳେ। 1. ଫଳାଫଳର ଭୟ ଛାଡ଼। ତୁମେ ପରୀକ୍ଷା ଦେଲାବେଳେ ଫେଲ୍ ହେଲେ କ'ଣ ହେବ ବୋଲି ଭାବିଲେ ତୁମେ ଠିକ୍ ଭାବେ ପଢ଼ିପାରିବ ନାହିଁ। କେବଳ ପଢ଼ିବା ଉପରେ ଧ୍ୟାନ ଦିଅ। 2. ନିଜ ଉପରେ ନିୟନ୍ତ୍ରଣ। ଗୀତା ଅନୁସାରେ ଯିଏ ନିଜ ମନକୁ ଜୟ କରିଛି, ସେ ସାରା ବିଶ୍ୱକୁ ଜୟ କରିପାରିବ। ଚପଳ ମନକୁ ସ୍ଥିର କରିବା ହିଁ ସଫଳତାର ପ୍ରଥମ ପାହାଚ। 3. ଶୃଙ୍ଖଳିତ ଜୀବନ। ସମୟାନୁବର୍ତ୍ତୀ ହୁଅ ଏବଂ ନିଜର କର୍ତ୍ତବ୍ୟକୁ ଭଗବାନଙ୍କ ସେବା ବୋଲି ମାନିକର। ସଫଳତା କୌଣସି ଷ୍ଟେସନ ନୁହେଁ, ଏହା ଏକ ଯାତ୍ରା। ତେଣୁ ଉତ୍ସାହର ସହ ନିଜ ପଥରେ ଆଗେଇ ଚାଲ। ବିଜୟ ତୁମର ସୁନିଶ୍ଚିତ।